নমস্কার। গান্ধীবাদ আজি কবর তলে, আইনি শୋଇଛି ଫାଇଲ ତଳେ। ଏ ଦେଶର ଭବିଷ୍ୟତ କ'ଣ ହେବ? ଆଇନ ତା ବାଟରେ ଯିବ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଆଇନ ତା ବାଟରେ ଯାଉନି କି ଆଇନ ତା ବାଟରେ ଆସୁନି। କ'ଣ କରାଯିବ? ବଡ଼ ଦୁଃଖର କଥା। ଆମେମାନେ ସୁରକ୍ଷିତ ହେବା କିପରି? ଆଇନଜ୍ଞମାନେ ତାଙ୍କଠାରୁ ଆମେ ବଡ଼ ନୁହନ୍ତି। ଯଦି ସେମାନେ ଚାହାନ୍ତେ ଆଇନକୁ ପରିବର୍ତ୍ତନ କରିପାରିବେ, ନୂଆ ଆଇନ ତିଆରି କରିପାରିବେ, ଆମେ ପାରିବାନି। ଆଇନକୁ ଆମେ ସମ୍ମାନ ଦେଉଛନ୍ତି, ଦେବା ବି। ନହେଲେ ପ୍ରତି ପରିବାରରେ ଏ ଦେଶ ଭିତରେ, ଆମ ରାଜ୍ୟ ଭିତରେ ବିଭିନ୍ନ ବିଶୃଙ୍ଖଳା ଦେଖାଦେବ। ଜମିବାଡ଼ିକୁ ନେଇ ସେ କ୍ରାଇମ୍ ହେଉ ବା ରେପ୍ ମର୍ଡର ହେଉ, ବିଭିନ୍ନ ବିଶୃଙ୍ଖଳା ଦେଖାଦେବ। ଦେଲାଣି, ଦେଉଛି ମଧ୍ୟ ବିଶୃଙ୍ଖଳା। ଏକୁ ପରିବର୍ତ୍ତନ କରିବା ପାଇଁ ଆଇନଜ୍ଞମାନେ ପାରିବେ, ଆମେମାନେ ପାରିବାନି। ଆମେମାନେ ମାନିକି ଚଳିବା। ହେ ଆଇନଜ୍ଞମାନଙ୍କୁ ନିବେଦନ, ଆପଣମାନେ ଏପରି ଚିନ୍ତା କରି ତିଆରି କରନ୍ତୁ, ଆଇନକୁ ପରିବର୍ତ୍ତନ କରନ୍ତୁ। ଆପଣଙ୍କୁ ଏ ନିର୍ଦ୍ଦେଶ ନୁହେଁ, ଅନୁରୋଧ। ଆପଣ ଯଦି କରିବେ, ଆପଣଙ୍କ ହାତରେ କଲମ ଅଛି, ଆପଣଙ୍କର ସେ ବ୍ରେନ୍ ଅଛି, ଆପଣ ହିଁ ଚାହିଁଲେ ସବୁ କରିପାରିବେ। ଏ ଦେଶ ରକ୍ଷା ହେଇଯିବ। ଆଉ କଳି ଝଗଡ଼ା, ମାରପିଟ ଆଉ ରେପ୍ ମର୍ଡର ଏସବୁ କିଛି ହେବନି। କେମିତି କ'ଣ ହେବ ଆପଣମାନେ ଜାଣିଛନ୍ତି। ନମସ୍କାର ଆଜ୍ଞା। ମତାମତ ଦେବେ କମେଣ୍ଟ ବକ୍ସରେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।